ଆଜି ମୋ ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ, ଜୁନ 2 ତାରିଖ ଏବଂ ସେହି ଉଦ୍ଦେଶ୍ୟରେ ଆଜି ତିଳତର୍ପଣ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ସ୍ତରରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ମେଡିକାଲ ଯାଇଥିଲୁ, ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା ଏବଂ ଗୋଟେ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ଲୋକ ଆସି ଯୋଗ ଦେଇଥିଲେ ଏବଂ ନିଜର ବକ୍ତବ୍ୟ, ନିଜର ସମ୍ପର୍କ ମୋ ପିତାଙ୍କ ସହିତ କ'ଣ ଥିଲା, ସେ ବାବଦରେ ତାଙ୍କର ବକ୍ତବ୍ୟରେ କହିଥିଲେ। ଏବଂ 4 ବର୍ଷ ବିତିଗଲା ପରେ ବି ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ଲୋକଙ୍କ ମନ ଭିତରୁ, ଲୋକଙ୍କର ହୃଦୟରୁ ବିଜୟଶ୍ରୀ ରାଉତରାୟ ଯାଇନାହାନ୍ତି। ଆଜି ବି ଲୋକ ତାଙ୍କୁ ଝୁରୁଛନ୍ତି, ଆଜି ବି ଲୋକ ତାଙ୍କୁ ପୂଜ୍ୟ ମନେ କରୁଛନ୍ତି, ତାଙ୍କୁ ତାଙ୍କର ଗୁରୁ ବୋଲି ସ୍ୱୀକାର କରୁଛନ୍ତି ଏବଂ ବିଶେଷ କରି ରାଜନୈତିକ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ତାଙ୍କର ଅଭାବ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଛନ୍ତି। ତ ବିଜୟଶ୍ରୀ ରାଉତରାୟଙ୍କର ଅବଦାନ ବିଶେଷ କରି ଏ ବାସୁଦେବପୁର ପବିତ୍ର ମାଟି ପାଇଁ ଅତୁଳନୀୟ। ତାଙ୍କର ଯୋଉ ଭଲ ପାଇବା ଲୋକଙ୍କର ଭିତରେ ଆଜି ବି ଅଛି, ତାହା ସାବିତ କରୁଛି ଯେ ଆଜି ମଧ୍ୟ ସେ ବଞ୍ଚିକି ରହିଛନ୍ତି ଆମ ଗହଣରେ। ତାଙ୍କର ଯାହା ନୀତି ଆଦର୍ଶ ଥିଲା ଏବଂ ତାଙ୍କର ଏ କର୍ମମୟ ଜୀବନରେ ଯୋଉ କର୍ମ ଗୁଡ଼ିକ କରିଛନ୍ତି, ବାସୁଦେବପୁରର ଉନ୍ନତିଠୁ ଆରମ୍ଭ କରି ଲୋକମାନଙ୍କର ସୁଖ ଦୁଃଖର 40 ବର୍ଷ ଧରି ଭାଗିଦାର ହୋଇଛନ୍ତି, ସେ କଥା ଲୋକ ଭୁଲି ନାହାନ୍ତି। ଏବଂ ଆଶା କରୁଛି ତାଙ୍କର ହିଁ ନୀତି ଆଦର୍ଶରେ ମୁଁ ତାଙ୍କର ଦାୟଦ ଭାବରେ ମୁଁ ମଧ୍ୟ ସବୁ ବର୍ଷ ସବୁଥର ଚେଷ୍ଟା କରିଛି। ତାଙ୍କର ଯୋଉ ଉପଦେଶ ଥିଲା, ତାଙ୍କର ଯୋଉ ମାର୍ଗଦର୍ଶକ ଥିଲା, ସେ ବାବଦରେ ମୁଁ ସବୁବେଳେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇ ମାର୍ଗଦର୍ଶନରେ ମୁଁ ନିଶ୍ଚିତ ଭାବରେ ଚାଲିବି, ଏକଥା ମୁଁ ନିଜେ ହୃଦୟଙ୍ଗମ କରୁଛି। ଧନ୍ୟବାଦ।